ନବୀନ ବାବୁ ମତେ କୋଉଠି ଲଢେଇବେ ସିଏ ଜାଣନ୍ତି, ମୁଁ କିଛି ଜାଣିନି, ମୁଁ ଆଶାୟୀ ନାହିଁ। ମୁଁ ନବୀନ ବାବୁଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିକି ଅଛି, ସିଏ ଯାହା ମତେ ନିର୍ଦ୍ଦେଶ ଦେବେ ସେ କାର୍ଯ୍ୟ ମୁଁ କରିବି। ନିଶ୍ଚିତ ଭାବରେ ନିଲମ୍ବିତ ହଟିବ ଏବଂ ନିର୍ବାଚନ ମୁଁ ଲଢ଼ିବି ଏବଂ ମୁଁ ଜିତିବି, ଇଏ ମୋର ବିଶ୍ୱାସ ରହିଛି। ଆଜି ଅଟକେଶ୍ୱରଙ୍କ ପାଖକୁ ଏଇ ପ୍ରାର୍ଥନା କରିବାକୁ ମଧ୍ୟ ମୁଁ ଆସିଛି। ଏଇଟା ହେଇଗଲାଣି 6 ମାସ, ଆଉ 5-6 ମାସର କଥା, ସେ ମନକୁ ହଟିଯିବ। 6 ମାସ ପରେ ମନକୁ ହଟିଯିବ, ମୋତେ ହଟେଇବାକୁ ପଡ଼ିବ ନାହିଁ। ତାଙ୍କ ମନରେ ଏପର୍ଯ୍ୟନ୍ତ ସେ ନିଶା ଉତୁରିନି ଏବଂ ତାଙ୍କର ହ୍ୟାଙ୍ଗଓଭର ବି ଯାଇନି ଯେ ସେ ବିଧାୟକରୁ ପଳେଇଲେଣି ବୋଲି। ତାଙ୍କର ବହୁତ ଲୋଭ ଆସକ୍ତି ରହିଛି ବିଧାୟକ ପାଇଁ, ସେଥିପାଇଁ ବିଧାୟକ ହେବା ଦିନଠାରୁ ତାଙ୍କର ଗୋଟିଏ ଷଡ଼ଯନ୍ତ୍ର ଚାଲିଛି। ଯେହେତୁ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ଚିଲିକାରେ ଯେଉଁଭଳି ଭାବରେ ବିକାଶ ହେଉଛି ଏବଂ ଜନସାଧାରଣଙ୍କର ଯେଉଁଭଳି ଭାବରେ ଆମେ ସେବା ଦେଉଛୁ, ସେଥିରେ ଅସଂସ୍କୃତା ହେଇ କାଳେ ତାଙ୍କୁ ଭବିଷ୍ୟତରେ ଆଉ ରାଜନୀତି ତାଙ୍କର ବନ୍ଦ ହେଇଯିବ, ସେଥିପାଇଁ ସେ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି। ସେଇ ଷଡ଼ଯନ୍ତ୍ରର ପ୍ରଥମ ଶିକାର ମୁଁ ହେଇଛି, ଯେଉଁଟା NSC ଅଫିସ୍ ଆଗରେ ଭାରତୀୟ ଜନତା ପାର୍ଟିର ସଭାପତି ଯେଉଁ ପ୍ରତିବାଦ କରେଇଲେ, ସେ ପ୍ରତିବାଦ ପଛରେ ଆମର ପୂର୍ବତନ ବିଧାୟକଙ୍କର ହାତ ରହିଲା। ସିଏ ପଇସା ଦେଲେ, ମଦ ଦେଲେ ଏବଂ ତାଙ୍କୁ ଆମ ସହିତ ଝଗଡ଼ା କରିବା ପାଇଁ ଗୋଟେ ବାତାବରଣ ତିଆରି କରେଇଲେ, ଯେଉଁଥିରେ ଆମେ ସେଥିରେ ଶିକାର ହେଲୁ। ଦ୍ୱିତୀୟରେ ପୁଣି ପଞ୍ଚାୟତ ନିର୍ବାଚନ ଆସିଲା, ସିଏ ଭାବିଲେ ଯେ ପଞ୍ଚାୟତ ନିର୍ବାଚନରେ ମୁଁ ଯଦି ଷଡ଼ଯନ୍ତ୍ର କରିକି ବିଜୁ ଜନତା ଦଳକୁ ହରେଇବି କାଳେ ମୋର ପୁଣି ମୋତେ ସୁଯୋଗ ମିଳିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଲେ ଏବଂ ସେଥିରେ 2ଟି ଜିଲ୍ଲା ପରିଷଦ ଜିତେଇବା ପାଇଁ ତାଙ୍କୁ ଅର୍ଥ ସାହାଯ୍ୟ କଲେ ଏବଂ ଆଉ 4ଟା ଜୋନ୍ରେ ମଧ୍ୟ ବହୁ ଅର୍ଥ ଏବଂ ତାଙ୍କ ଦଳ ଲୋକଙ୍କୁ, ତାଙ୍କ ସମର୍ଥକ ଲୋକଙ୍କୁ ମାନଙ୍କୁ ମଧ୍ୟ BJP ସାମିଲ କରେଇଲେ ଏବଂ ଭୋଟ୍ ଦେଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଚେୟାରମ୍ୟାନ୍ ଇଲେକ୍ସନ୍ରେ ଆମେ ଗୋଟେ ଚେୟାରମ୍ୟାନ୍ ଆଣିବା ପାଇଁ ଯୋଜନା କରୁଥିଲା ବେଳେ ତାଙ୍କୁ ମଧ୍ୟ ଆର୍ଥିକ ସହାୟତା ଦେଲେ ଏବଂ ସମିତି ମେମ୍ବର ଦେଲେ, ତା ସହିତ ମଧ୍ୟ ଝଗଡ଼ା କରିବା ପାଇଁ ତାଙ୍କୁ ପ୍ରବର୍ତ୍ତେଇଲେ, ଯାହାଦ୍ୱାରା କି ଯେଉଁ ଘଟଣା ଘଟିଲା ଯେ ବିଧାୟକ ଗାଡ଼ି ଚଢ଼େଇ ଦେଲେ ନୁହଁ, ବିଧାୟକ ଗାଡ଼ିକୁ ଆକ୍ରମଣ କରାଗଲା ଏବଂ ଆକ୍ରମଣ କରିକି ମୋତେ ଗାଡ଼ିରୁ ଭିଡ଼ି ଦିଆଗଲା ଏବଂ ଗାଡ଼ି ଗଡ଼ିଲା, ଯେଉଁ ଗାଡ଼ି ଗଡ଼ିବାଟାକୁ ମୋତେ କୁହାଗଲା ଯେ ମୁଁ ଗାଡ଼ି ଚଢ଼େଇ ଦେଲି, ଇଏ ହେଉଛି ତାଙ୍କର ଷଡ଼ଯନ୍ତ୍ର। ତା ସହିତ ସିଏ ବର୍ତ୍ତମାନ ଏବେ ବିଭିନ୍ନ କହିଲେ ଯେଉଁ ନେତାମାନଙ୍କ ବିରୁଦ୍ଧରେ ଯେଉଁ ପ୍ରତିକ୍ରିୟା ଦେଲେ ଏବଂ ଯେଉଁ ଟିପ୍ପଣୀ ଦେଲେ, ସିଏ ନିଜେ ଜାଣିନାହାନ୍ତି ତାଙ୍କ ରାଜନୈତିକ ଜୀବନ କେଉଁଠୁ ଆରମ୍ଭ। ସିଏ ଜଣେ ଷ୍ଟୋରେଜ୍ ଏଜେଣ୍ଟ ଥିଲେ, ଯେଉଁଥିରେ ସିଏ ଚାଉଳ ଚୋରି କରୁଥିଲେ, ତାର ଇତିହାସ ରହିଛି। ସିଏ ଜଣେ ତେଲ ସପ୍ଲାଇ କରୁଥିଲେ, ପାମ୍ ତେଲ, ସେଥିରୁ ସିରିଞ୍ଜରୁ ତେଲ କାଢ଼ିକି ବିକୁଥିଲେ। ସିଏ ଜଣେ ଲୋକ ଯିଏ କାଠ, ଶାଗୁଆନ କାଠ ବିକିକିରି ଚୋରି କରିକି ଜେଲ୍ କେସ୍ ତାଙ୍କ ନାଁରେ ଅଛି ଏବଂ ମଦର ବଡ଼ ମାଫିଆ ଥିଲେ, ଦେଶୀ ମଦ ଏବଂ ବିଦେଶୀ ମଦକୁ ଚୋରାରେ ବିକ୍ରି କରିବା ପାଇଁ ତାଙ୍କ ରେକର୍ଡ଼ ଏବଂ ମଦ ମୃତ୍ୟୁ ଘଟଣାରେ ତାଙ୍କର ବହୁତ ଇତିହାସ ରହିଛି। ସିଏ ସୈତାନ ହେଇକିରି ବେଦ ପାଠ କରୁଛନ୍ତି ତାଙ୍କ ଗୋଦାମରେ, ସେଥିରେ କହୁଛନ୍ତି MP ଅଯୋଗ୍ୟ, MLA ଅଯୋଗ୍ୟ, ଜିଲ୍ଲା ସଭାପତି ଅଯୋଗ୍ୟ, ଆଉ କିଏ ନେତା ଅଯୋଗ୍ୟ, ସିଏ ହେଉଛନ୍ତି ଯୋଗ୍ୟ।